ମା ସମଲେଇର ଆଶୀର୍ବାଦ ବୋଲେ ଆସୁଥାଉ ଇ ତିହାର ସାନମାନଙ୍କୁ ମୋର ସଂସେ ଆଦର ବଡ଼କେ କରୁଛେ ଜୁହାର ସାନମାନଙ୍କୁ ମୋର ସଂସେ ଆଦର ବଡ଼କେ କରୁଛେ ଜୁହାର ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୂଆଖାଇ ଆର୍ ଇ ନୂଆଖାଇ କାଇଁ ନେଇକରି ସବୁଆଡ଼େ ଗହଲ ଚହଲ ଆମେ ଅଛୁ ନୂଆପଡ଼ା ଜିଲ୍ଲା ଖଡ଼ିଆଲରେ ଏଠାରେ କିଛି କବିୟତ୍ରୀ ଅଛନ୍ ତାଙ୍କର ମୋହନୁ ନୂଆଖାଇ କବିତା ଶୁଣମା ସେମାନେ ଭିନ୍ ଭିନ୍ ନୂଆଖାଇ କବିତା ଆଣିଛନ୍ ଯେତେବେଳେ ନୂଆଖାଇ ଆସି କବି କବିୟତ୍ରୀମାନଙ୍କର ମୋହନୁ ଯଦି କବିତାରେ ନେଇ ଶୁଣବେ ତାର ବେଳେ ମନ ଉସତ ନେଇ ଲାଗେ ସିଧାସଳଖ ପତ୍ରିକା ନାମା ତାଙ୍କ ମୋହନୁ ମ୍ୟାଡ଼ାମ କାଣା ନୂଆଖାଇ କବିତା ଲେଖିକି ଆସିଛନ୍ ଆଜ୍ଞା ଜୁହାର ନୂଆଖାଇକେ ନେଇକରି ମୁଇଁ ଗୋଟେ କବିତା କହିମି ବଛର ଟାକର ସିଘା ତିହାର ଆସିଛେ ନୂଆଖାଇ ବଛର ଟାକର ସିଘା ତିହାର ଆସିଛେ ନୂଆଖାଇ ସାନ ବଡ଼ ସଭେ ଗୋଟେ ଠାନେ ମିଶି ଏକ ହେମା ଭାଇ ଭାଇ ସାନ ବଡ଼ ସଭେ ଗୋଟେ ଠାନେ ମିଶି ଏକ ହେମା ଭାଇ ଭାଇ ଦେଶ ବିଦେଶନୁ ସଖଲି ଆନସି ଯିଏ ଯେତେ ଦୂରେ ଥିଲେ ଦେଶ ବିଦେଶନୁ ସଖଲି ଆନସି ଯିଏ ଯେତେ ଦୂରେ ଥିଲେ ଭାବର ବନ୍ଧନେ ବାନ୍ଧି ରଖିଥିସି ଇ ଭାବ କାହିଁ ନାଇଁ ମିଲେ ଭାବର ବନ୍ଧନେ ବାନ୍ଧି ରଖିଥିସି ଇ ଭାବ କାହିଁ ନାଇଁ ମିଲେ ଇ ଭାବ କାହିଁ ନାଇଁ ମିଲେ ମା ସମଲେଇର ଆଶୀର୍ବାଦ ବୋଲେ ଆସୁଥାଉ ଇ ତିହାର ମା ସମଲେଇର ଆଶୀର୍ବାଦ ବୋଲେ ଆସୁଥାଉ ଇ ତିହାର ସାନମାନଙ୍କୁ ମୋର ସଂସେ ଆଦର ବଡ଼କେ କରୁଛେ ଜୁହାର ସାନମାନଙ୍କୁ ମୋର ସଂସେ ଆଦର ବଡ଼କେ କରୁଛେ ଜୁହାର ବଡ଼କେ କରୁଛେ ଜୁହାର ଧନ୍ୟବାଦ ମନକେ ଛୁଇଁଲା ଭଳିଆ କବିତା ନୂଆଖାଇ କବିତାରେ ଶୁଣିକରି ବଡ଼ ଔଷଧ ଲାଗିଲା ଅନ୍ୟ ଜଣେ କବିତ୍ରୀ ଅଛନ୍ ତାଙ୍କର ମୁହଁ ଶୁଣମା କାଣା କବିତା ଆଣିଛନ୍ ନାଖିକି ଲେଖିଲା ମୋର କବିତା ଶୀର୍ଷକ ନୂଆଖାଇ କୁରେଇ ପତର ଧାନ କେରା ଗୋଡ଼େ ପଏରି ମୁଡ଼େ ଗଜରା ସପ୍ତାହ ଶାଢ଼ୀ ଅଟାନେ ଖୁଚି ନୂଆ ଚିହିରା ଦେମାରେ ଚାଖି ବଛରର ପରବ ନୂଆଖାଇ ଜାକ ଜମକ ଥି ଚାଖି ଚହରେଇ ଇଟା ତ ଆମର ବଢ଼େ ତିହାର ସବକେ ମୋର ନୂଆଖାଇ ଜୁହାର ଗୁଡ଼ ଅର୍ଷାକେ ସୁଆଲି ବବରା କେତେ ରକମର ପିଠା ପସରା ପିତୃ ଲୋକର ମନ ଜାନିକରି ପ୍ରସାଦ ଆମେ ଦେମାରେ ବାଢ଼ି ମା ସମଲେଇ ଭଲେ ରଖିଥା ମନ ଜାନିକରି ଫଲ ଦଉଥା ଧାନ କେନାଥି ଝଲସି ଉଠୁ ଚାଷୀର ମେହନତ ଯେତେ ଝାଲଗାମ ଛାର ମଇଲା ଅଠିକିଆ କେତକି ବାସି ମୁଡ଼ିଆ ମାରି ଦେଖିଲେ ସଭେଇ ଫଟା ଏଡ଼ିର ଆ ତେବେ ଯାଇ ସଫଲ ହେବା ଇ ପରବର ନା ବଛରର ପରେ ଆର ଥରେ ଆସବା ନୂଆ ଖାଇ କିଏ ଥିବା କିଏ ନେଇଥିବା କିଏ ପାର୍ବା କହି ଚାଷ ବସି ପାନିର ଲାଗି ଆମେ ବସୁ ଚାଷେ ପାନି ବରସିଲେ ଚାଷ ଚାଷୀ ସବକର ମନ ହସେ ରାଗ ରୁଷା ଭୁଲି ଜିମା ଭାଇ ଭହନୀ ଏକା ହେମା ବର୍ଷା ଲାଗି ଗଛ ଜଗାମା ଯେନ୍ଥିର୍ ଲାଗି ସବୁବେଳେ ବଞ୍ଚିଥିବା ନୂଆଖାଇ ଚାଷ ନେଇ ହେଲେ କେନ୍ତା କରି ପରବ ମନାବ ଭାଇ ଚାଷ ନେଇଥିଲେ କେନ୍ତା କରି ପରବ ମନାବ ଭାଇ ଧନ୍ୟବାଦ ନିହାତି ଭାବେ ନୂଆଖାଇ କବିତା କବିତ୍ରୀମାନଙ୍କର ଗହଣରେ ଆମେ ଥିଲୁ ତାଙ୍କର ମୁହଁରୁ ଯେନ୍ କବିତା ଶୁଣିଲା ପୁରା ସବୁ ମାନେ ଉସତ ଲାଗିଥିବା ଆରୁ ପ୍ରସ୍ତୁତି ଆରୁ ନୂଆଖାଇ ନେଇକରି ପଶ୍ଚିମ ଓଡ଼ିଶା ସାରା ପୁରା ଗହଲ ଚହଲ ହେଇ ପଡ଼ିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ ଗଣେଶ ରଣା ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।